ପଠେଇବି, ସେ ଯାଇକି ସେଇଠି ବସିବ। ଏଇଥିପାଇଁ ଆଖି ବନ୍ଦ କରିଦେଲେ। ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଯାହା ହଉନା କାହିଁକି, ତାପରେ କଣ ହେଲା? କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସହିତ ପ୍ରାଣ ଶୋଷିଲେ, ପୁତନା ସିନା ମରିଗଲା, ଦିବ୍ୟ ଜ୍ୟୋତି ଗୋଟେ ତା ଦେହରୁ ବାହାରି ସ୍ୱର୍ଗକୁ ଉଠିଗଲା। ଦେଖନ୍ତୁ, ଭଗବାନଙ୍କ ହାତରେ ଯେଉଁମାନେ ଜୀବନ ଦିଅନ୍ତି, ସେମାନେ କ'ଣ ମର୍ତ୍ତ୍ୟପୁରରେ ରହନ୍ତି ଆଜ୍ଞା? ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ପୁତନାର ମୁଖ୍ୟ ହେଇଗଲା, ମୁକ୍ତି ପାଇଗଲା ପୁତନା। ଆଉ ଯେତେବେଳେ ଗୋପୀମାନେ ଦେଖିଲେ ଏଡ଼େ ବଡ଼ ରାକ୍ଷସୀର ଶରୀର ପଡ଼ିଛି, ତା ଛାତି ଉପରେ ଶୋଇଛନ୍ତି 7 ଦିନର ଛୁଆ କୃଷ୍ଣ, ଏମାନେ ଦୌଡ଼ି ଯାଇକି କୃଷ୍ଣଙ୍କୁ ଟାଣି ଆଣିଲେ। ଟାଣି ଆଣି କ'ଣ କଲେ ଜାଣିଛନ୍ତି? ସଂସ୍କୃତ ଭାଗବତରେ ବ୍ୟାସ କହିଛନ୍ତି, ଗୋମୂତ୍ରେଣ ସ୍ନାପୟିତ୍ୱାଂ ପୁନର୍ଗୋରଜ ସାର୍ଭକಂ। ଗୋରୁ ମୂତ୍ରରେ, ଗୋମୂତ୍ରରେ ତାକୁ ଗାଧେଇ ଦେଲେ। ହଁ, କଟକର ଜଣେ ହରିଓମ ଭାଇ ଆମର ଅଛନ୍ତି, ହରିଓମ ଭାଇ, ସିଏ କହନ୍ତି ଯେତେ ରୋଗ ହେଇଥାଉ ଯଦି ଗୋମୂତ୍ର ଟିକେ ଟିକେ ପିଇବ ନା, ତମର ସବୁ ରୋଗ ନିବାରଣ ହେଇଯିବ। ହଁ, ପୁନର୍ଗୋରଜ ସାର୍ଭକମ୍ ଗୋପୁଚ୍ଛେଣ, ଗୋରୁ ଗାଈ ଲାଞ୍ଜରେ ତାକୁ ଝାଡ଼ି ଦେଲେ। ହଁ, ଯେତେକି ଡାହାଣୀ ଚିରୁଗୁଣି ଲାଗିଥିବ ସବୁ ଛାଡ଼ିଯିବେ। ତାଙ୍କ ଖୁରାର ଧୂଳି ଆଣିକି ତା ଦେହରେ ବୋଳି ଦେଲେ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଇଏ ହେଉଛି ପୁତନାର ମୁକ୍ତି। ପୁତନାର ମୁକ୍ତି ନୁହେଁ, ଅଜ୍ଞାନତାର ମୁକ୍ତି। ଆପଣମାନେ ଯେତେ ପାରୁଛନ୍ତି ଅଜ୍ଞାନକୁ ଦୂରେଇ ଦିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣମାନେ ଘରେ ଠାକୁର ପୂଜା କଲାବେଳେ ଯଦି କୌଣସି ଅତିଥି ଆସିକି ଦୁଆର ମୁହଁରେ ଡାକନ୍ତି ଠିକ ପୂଜା କରୁଥିଲା ବେଳେ, କିମ୍ବା ଗୋଟେ ଝିଟିପିଟି ଯଦି ସତ୍ ସତ୍ ଶବ୍ଦ କରେ, ଜାଣିବେ ସେ ଦିନଟି ବହୁତ ଶୁଭ। ଆଉ ସେଦିନ ଯାହା ମନରେ କାମନା କରିବେ ସବୁ ପୂରଣ ହବ, ଆଉ ଯୁଆଡ଼େ ଯାତ୍ରା କରିବେ ସବୁ ମଙ୍ଗଳକର ହବ। ଏହା ମାନିଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।